ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପାଖକୁ ମୁଁ ନେଇ ଆସିଛି ଏକ ଔଷଧୀୟ ଗଛ। ଆପଣ ଯେଉଁ ଭିଡ଼ିଓର ପ୍ରଥମ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇଟା ଗୋଟେ ଔଷଧ ଗଛ। ଆପଣ ଜାଣିଛନ୍ତି କେତେ ଲୋକ ଅଶ୍ୱ ମଳକଣ୍ଟକ ରୋଗରେ ପୀଡ଼ିତ ଅଛନ୍ତି? ବହୁତ ଲୋକ ଔଷଧ ଖାଇ ଭଲ ହେଉନାହାନ୍ତି। ମୁଁ ବି ତା ଭିତରୁ ଜଣେ। ମୁଁ ବି ଔଷଧ ଖାଇକି ଜମା ଭଲ ହେଇନି। ଡବା ଡବା ଔଷଧ ଖାଇଛି, କିନ୍ତୁ ଅଶ୍ୱ ମୋର ଜମା ଭଲ ହେଇନି। ଝାଡ଼ାରେ ବହୁତ ଲେଖା ବ୍ଲଡ଼ ଯାଏ। ଏମିତିକି ବହୁତ ମୁଁ କାନ୍ଦିଛି, କ'ଣ କରିବି, ଇଏ ତ ଭଲ ହେଉନି, ଏମିତି ବହୁତ ଜୋରେ ଯାଉଛି, କ'ଣ କରିବି? ଏମିତି ବସିକି ମନ ଦୁଃଖରେ ବସିଥିଲି। ମୋ ବାପା ଥିଲେ, ସେ ମୋତେ ଏ ଔଷଧଟି କହିଥିଲେ। ବାପା ତ ନାହାନ୍ତି, କିନ୍ତୁ ତାଙ୍କର ଏ ଔଷଧଟି ବହୁତ ଭାବରେ କାମ ଦେଇଛି। ମୁଁ ଗାଁରେ ଯାହାକୁ କହିଛି, ସମସ୍ତେ ଭଲ ଅଛନ୍ତି। ଏମିତିକି ଔଷଧ ଦୋକାନ ଜଣେ ଖୋଲି ସାରିଲେଣି। ତେଣୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବି ଜଣାଇ ଦେଉଛି, ଆପଣମାନେ ବି ଏତେ କଷ୍ଟ ଯେଉଁ ଭୋଗୁଛନ୍ତି, ଆପଣମାନେ ବି ଭଲ ହେଇଯାଆନ୍ତୁ। ସେ ଗଛ ହେଲା ଯେଉଁ ନାଲି ଲକାମ୍ବ ଗଛ, ତା ନାଁ ନାଲି ଲକାମ୍ବ। ସେ ଗଛର ଯେଉଁ କ୍ଷୀରଟା ବହୁତ ଜୋର କାମ ଦେଉଛି। ଆପଣମାନେ ଏକ ବୋତଲ ଠିପି ନେବେ, ସେ ଠିପିରେ ତା'ର କ୍ଷୀର ଅଧ ଠିପି ଖଣ୍ଡେ କରିଦେବେ। ଡାଳ ପତ୍ର ଭାଙ୍ଗି ସେ ଅଧ ଠିପି କ୍ଷୀର ହେଇଯିବ। ଆଉ ଗୁଆ ଘିଅ ତରଳେଇକି ଥଣ୍ଡାରେ ତରଳେଇ ଦେବେ। ଗରମ ସେଟା ଥଣ୍ଡା କରିକି ସେ ଯେଉଁ କ୍ଷୀରରେ ତାକୁ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ସେ କ୍ଷୀରକୁ ଯେଉଁ ଗୋଳି ସାରିଲା ପରେ ତା ଆଙ୍ଗୁଠି ସାହାଯ୍ୟରେ ମଳଦ୍ୱାର ଭିତରକୁ ଟିକେ ନେଇକି ଲଗେଇଦେବେ। ତାପରେ ଦେଖିବେ, 7 ଦିନ ଯଦି ଏମିତି ଲଗେଇ ଦିଅନ୍ତି, ଆଉ ଦେଖିବାକୁ ପାଇବେନି, ଜୀବନ ସାରା ବ୍ଲଡ଼ ଜମା ଯିବନି। ଏମିତିକି ଥରେ ଥରୁଟା ପରୀକ୍ଷା କରନ୍ତୁ, ଯେଉଁଦିନ ଲଗେଇବେ ସେଦିନ ବି ଯିବନି। ଆପଣ ଚାହିଁଲେ 2 ଦିନ ଲଗେଇ ପାରିବେ, 3 ଦିନ ଲଗେଇ ପାରିବେ, ଯେମିତି ଲଗେଇ ପାରନ୍ତୁ, କିନ୍ତୁ 7 ଦିନ ତା'ର ନିୟମ ଅଛି। 7 ଦିନ ଲଗେଇଲେ ଟୋଟାଲ୍ ଆଉ ଯିବନି। ଏଇଟା ମୋର 100%। ମୁଁ ଭଲ ହେଇଛି, ଏଠାକାର ସମସ୍ତେ ଭଲ ଅଛନ୍ତି। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ଭଲ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକି ନିଶ୍ଚିତ ଦେଖନ୍ତୁ। ହଁ, ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଭିଡ଼ିଓଟିକି ଆପଣ ଦେଖିବେ, ଜରୁର ପରୀକ୍ଷା କରିବେ, ନିଶ୍ଚିତ ପରୀକ୍ଷା କରିବେ। ଆଉ ମୋର ପ୍ରମାଣ ମୁଁ ଦେଉଛି, ପ୍ରମାଣ ବି ମୁଁ ଦେଇଦେବି କେତେଜଣ ଭଲ ଅଛନ୍ତି। କିନ୍ତୁ ମୁଁ ସଫେଇ ଦେବାକୁ ଚାହୁଁନି। ଆପଣଙ୍କ ଇଚ୍ଛା, ଆପଣମାନେ ଯିଏ ଲଗେଇବାକୁ ଚାହାନ୍ତି, ମନେ ରଖନ୍ତୁ, ସେ ଗଛ ନା ନାଲି ଲକାମ୍ବ ଗଛ। ସେ ବାଟରେ ଘାଟରେ ସବୁଠି ହେଇଛି। ସେ ଗଛର କ୍ଷୀର ଆଉ ଗୁଆ ଘିଅ ମିଶେଇକି ଲଗେଇବେ, ଭଲ ନିଶ୍ଚିତ ହେଇଯିବ। ଯଦି ଆପଣଙ୍କୁ କିଛି ଖରାପ ଲାଗୁଛି, ମୋ କଥା କିଛି ଭୁଲ ଲାଗୁଛି, ତାହେଲେ ଆପଣଙ୍କ ଦଣ୍ଡ ଆଉ ମୁଁ ଆପଣଙ୍କ ସାମ୍ନାରେ। ଏତିକି କହୁଛି, ଯଦି ଆପଣଙ୍କୁ କିଛି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଚ୍ଛା, ନମସ୍କାର, ମୁଁ ରହିଲି। ଆଉ ଆପଣଙ୍କ କମେଣ୍ଟକୁ ମୁଁ ଅନେଇକି ବସିଲି। ଯଦି କିଛି ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟ ମଧ୍ୟ ଜଣାଇଲେ ମୁଁ ଆର ଭିଡ଼ିଓକୁ ନିଶ୍ଚିତ ପୁଣି ଏଇ ଭିଡ଼ିଓ, ଏଇ ଗଛ ନେଇକି ଆସିବି। ରହିଲି।